ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ନବବର୍ଷର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ଖରାପ ସମୟ ଜଲ୍ଦି ବିତିଯାଉ, ଆପଣ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସି ରୁହନ୍ତୁ। ବିଶ୍ୱ ସଂକ୍ରାନ୍ତି ତଥା ଓଡ଼ିଶା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ସନ୍ଦୀପ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।